ଧାନ ବିକ୍ରି ନହେବାରେ ଚାଷୀ ଟୋକରତ ଏସ୍ଏଚ୍ଜି କିଣିଲାନି ଧାନ ଗ୍ରାମାଞ୍ଚଳ ଥାନା ବନ୍ଧକା ପଞ୍ଚାୟତ ଅଫିସ ଆଗରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଶ୍ରୀମନ୍ଦିର ସଂକଳ୍ପ ପାରିତ ବିଧାନସଭାରେ ବାଚନିକ ଭୋଟ୍ରେ ପାରିତ ହେଲା ସଂକଳ୍ପ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସମ୍ପର୍କରେ ମୁଁ ବିବୃତ୍ତି ଶ୍ରୀମନ୍ଦିର ଓ ଭକ୍ତଙ୍କ ନିରାପତ୍ତା ସହ ଆଧ୍ୟାତ୍ମିକ ପରିବେଶ ଉପରେ ଦିଆଯିବ ଗୁରୁତ୍ୱ ଭୁବନେଶ୍ୱରରେ ଟିକାକରଣ ପାଇଁ 22 ହସ୍ପିଟାଲ ମନୋନୀତ ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ବିଏମ୍ସି କମିଶନରଙ୍କ ସୂଚନା ମାର୍ଚ୍ଚ 1ରୁ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଟିକା ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଭ୍ୟାକ୍ସିନ୍ ଓଡ଼ିଶାକୁ 5 ରାଜ୍ୟରୁ ଫେରୁଥିବା ଲୋକଙ୍କ ଟକଣା ମହାପ୍ରସେ 36 କୋଟିରୁ 7 ଦିନ ହୋମ୍ ଆୟୁଷ୍ ଆପଣଙ୍କ ପୂର୍ବରୁ 12 ରାଜ୍ୟ ଫେରନ୍ତାଙ୍କ ଉପରେ ଥିଲା କଟକଣା ପୁଣି ଡରାଉଛି ମହାମାରୀ କରୋନା ବୁର୍ଲା ଭିସୁଟ୍ର 25 ଜଣ ଛାତ୍ର କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହଷ୍ଟେଲ୍ର ସ୍ଥିତି ପରଖିଲେ ଉପଜିଲ୍ଲାପାଳ ଓ ପିଡିଡିଆର୍ଟି ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା ଭୁବନେଶ୍ୱରରେ 40 ଡିଗ୍ରୀ ଟପିଲା ତାପମାତ୍ରା ପ୍ରତାତି ଯୋଗୁଁ ଜନଜୀବନ ବ୍ୟସ୍ତ ଝରାଫୁଲ ମୃତଦେହ ଉଦ୍ଧାର ଘଟଣାକୁ ଏବେ ବି ଘଟଣା ଉପଯୁକ୍ତ ରାକେଶର ସହଯୋଗୀ ଶେଖର ମିଳୁନି ପତ୍ତା ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ପରିବାର ଲୋକେ ଏବଂ ମେଣ୍ଟରାଜପୁର ବସ୍ ଟ୍ରାଜେଡି ଘଟଣା ଅର୍ଗସରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ସାରଥ ପାଇଲେ ନୂଆ ଜୀବନ 1,60,000 ଟଙ୍କାରେ ଲାଗିଲା କୃତ୍ରିମ ଗୋଡ଼